ଥାଲାପତି ବିଜୟଙ୍କର ମୁଭି ଦେଖେ ତ ସିଏ ମାନେ କିଛି କୁହନ୍ତିନି ସିଧା ଆକ୍ସନ୍ ନିଅନ୍ତି ସେଥିପାଇଁକି ସେଇଟା ବହୁତ ଭଲ। ଗୋଟେ ଭଲ ଡ୍ରଇଂ ବି କରିଛି ଉତ୍ତମ ମହାନ୍ତିଙ୍କର ଯେତେବେଳେ ସେ ଏକ୍ସପାର୍ଟ କରିଲେ ତ ସେତିକି କରୁଣା ନଥିଲେ ସେ ପ୍ରଭୁଙ୍କୁ ଆଙ୍କି ପାରିବନି କି ତା ମନରେ ଭାବ ନଥିଲେ ସେଟା ସେ କରିପାରିବନି। ଆଦିମ କାଳର କୋଣାର୍କର କାରୁକାର୍ଯ୍ୟ କୁହନ୍ତୁ କିମ୍ବା କଟକର ତାରକସି କାମ, ସମଗ୍ର ବିଶ୍ୱରେ ବିଶ୍ୱ ପ୍ରସିଦ୍ଧ ହେଉଛି କଟକ ଏବଂ ଓଡ଼ିଶା। ତ ଆମେ ଆଜି ଅଛୁ କଟକର ଗୋଟେ ଏଭଳି ବ୍ୟକ୍ତି ବିଶିଷ୍ଟ ଯାହାକୁ ଧର୍ମପଦ କହିଲେ ବି ତ୍ରୁଟି ହେବ ନାହିଁ। ଯେଉଁପରି ଭାବରେ କୋଣାର୍କରେ ବିଶୁ ମହାରଣା ତାଙ୍କ ପୁଅଙ୍କ ଦ୍ୱାରା କୋଣାର୍କର ମୁଣ୍ଡି ମରାଇଥିଲେ, ଠିକ୍ ସେହିପରି ଆମ ପାଖରେ ଗୋଟେ ଷଷ୍ଠ ଶ୍ରେଣୀର ପିଲା କଟକ ପୋତାପୋଖରୀର ନିଜର କଳା କୃତି କାର୍ଯ୍ୟକଳାପରେ ବହୁତ ସୁନାମ ଧନ୍ୟ ଅର୍ଜନ କରୁଛି। ଆମ ସହିତ ଅଛନ୍ତି ଅନିଶ ମହାରଣା, ତାଙ୍କ ସହିତ ଆମେ କଥା ହେବା। ଅନିଶ, ତମକୁ ସର୍ବପ୍ରଥମେ MPTVରୁ ସ୍ୱାଗତ କରୁଛି। ଥ୍ୟାଙ୍କ ୟୁ। କ'ଣ କହିବ, ତମେ କେତେ ଦିନ ହେଲାଣି ଏଇ ଯେଉଁ କଳାକୃତି ଡ୍ରଇଂ କରୁଛ, କେମିତି ଆରମ୍ଭ କଲ? ମୁଁ 7 ବର୍ଷରୁ ଷ୍ଟାର୍ଟ କଲିଣି। ଆଉ ମୋର ଆଧିରେ ମାନେ ସେଡ଼ିଂ ଆଉ ୱାଟର କଲର୍ ବହୁତ ଭଲ ହୁଏ। ଆଉ ଶିଖୁଥିଲ? କୋଉଠି ଶିଖୁଛ? ତମର କିଏ ଗୁରୁ ଅଛନ୍ତି? ନା, ମୋର ଗୁରୁ ନାହାନ୍ତି, କିନ୍ତୁ ମୁଁ ମୋବାଇଲରେ କରେ। ମୋବାଇଲରୁ ଦେଖିକି ଶିଖ। ଇନ୍ସପିରେସନ କୋଉଠୁ ଆଣିଲ ଯେ ମାନେ ମତେ ଡ୍ରଇଂ କରିବାର ଅଛି, ଏମିତି ସବୁ ଆର୍ଟ କ୍ରାଫ୍ଟ ଗୁଡାକ କରିବାର ଅଛି, ଏସବୁ ଇନ୍ସପିରେସନ କୋଉଠୁ ଆଣିଲ? ମୁଁ ଯେତେବେଳେ ମୋବାଇଲରେ ଦେଖିଲି କି ଏତେ କ୍ରାଫ୍ଟ ଆଉ ଡ୍ରଇଂର ଭଲ ଭଲ ହେଉଛି, ମୁଁ ସେତେବେଳେ ଭାବିଲି କି ଡ୍ରଇଂ କରିବା ଷ୍ଟାର୍ଟ କରିଦେବି। ତମେ କୋଉ କୋଉ ଜାଗାରେ ସବୁ ଯାଇକିନା ପରଫର୍ମ କରିଛ, କମ୍ପିଟିସନ ଗୁଡାକ ସବୁ କେତେ ସବୁ ଭାଗ ନେଇଛ, ଆଉ କ'ଣ କ'ଣ ପ୍ରାଇଜ ସବୁ ଜିତିଛ? ମୁଁ ଏସେ, ଡ୍ରଇଂ ଆଉ ହ୍ୟାଣ୍ଡ ରାଇଟିଂରେ ଭାଗ ନେଇଛି। ଆଉ ତା ଦେହରେ ମୁଁ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଭିତରେ ହିଁ ରହିଛି। ଦେଖିଲୁ ଆମେ ଯେ ଥଲାପତି ବିଜୟ ତାଙ୍କର ଗୋଟେ ଚିତ୍ର ତମେ ଆଙ୍କିଛ, ତ କ'ଣ କହିବ, କେମିତି ମନକୁ ଆସିଲା ଥଲାପତି ବିଜୟଙ୍କର କରିବା ପାଇଁ? ମୁଁ ଥାଲାପତି ବିଜୟଙ୍କର ମୁଭି ଦେଖେ ତ ତା ଦେହରେ ମୁଁ ଦେଖିକି ତା ଦେହରେ ହିଁ ଡ୍ରଇଂ କରେ। ତମକୁ ଭଲ ଲାଗନ୍ତି ଥଲାପତି ବିଜୟ? ହଁ। କ'ଣ କହିବ, ବର୍ତ୍ତମାନ ସେ ଯେଉଁ ରାଜନୀତି କରୁଛନ୍ତି, ଯେଉଁ CM ହେଇଛନ୍ତି ଏବଂ ଜେନ୍ଜି ପିଢ଼ିକୁ ବହୁତ ପ୍ରେରିତ କରିଛନ୍ତି, କ'ଣ କହିବ, କେମିତି ଲାଗୁଛି? ସିଏ ମାନେ କିଛି କୁହନ୍ତିନି ସିଧା ଆକ୍ସନ୍ ନିଅନ୍ତି ସେଥିପାଇଁକି ସେଇଟା ବହୁତ ଭଲ। ଆଉ କ'ଣ କହିବ, ଯେଉଁ ବ୍ୟକ୍ତି ବିଶେଷ ମାନେ ତୁମ ସହିତ ସଂସ୍ପର୍ଶରେ ଆସିଛନ୍ତି, ନେତାମାନେ କୁହନ୍ତୁ, ଅଭିନେତାମାନେ କୁହନ୍ତୁ, ସମସ୍ତେ ତୁମକୁ ଆୱାର୍ଡ଼ କରିଛନ୍ତି, ସମ୍ମାନିତ କରିଛନ୍ତି, କେମିତି ରହିଲା ତୁମର ସେଇ ଯେଉଁ ଏକ୍ସପିରିଏନ୍ସ କେମିତି ରହୁଛି ତାଙ୍କ ସାଙ୍ଗରେ? ସେଇଟା ବହୁତ ଭଲ ଏକ୍ସପିରିଏନ୍ସ ରହିଲା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଯେଉଁ ଡ୍ରଇଂ କରିକି ଏଇ ଫାର୍ଷ୍ଟ ଥର ଫଟୋ ହରିକା ଉଠେଇଲି, ସେଇଟା ବହୁତ ମୋତେ ଭଲ ଲାଗିଲା। ଆଗକୁ କ'ଣ କରିବ ବୋଲି ଭାବିଛ? ଆଗକୁ ମୁଁ ଡ୍ରଇଂରୁ ମାନେ ଆଗକୁ ଯିବି, ନହେଲେ ଡକ୍ଟର। ଘରେ ବାପା ମମି ତୁମକୁ କେମିତି ହେଲ୍ପ କରନ୍ତି, ଏସବୁ ଜିନିଷ ପାଇଁ କେମିତି ଇନ୍ସପାୟାର କରନ୍ତି, କେତେ ସପୋର୍ଟିଭ? ମୋର ବାପା ମାଆ ବହୁତ ସପୋର୍ଟିଭ୍, କାହିଁକିନା ସେମାନେ ହିଁ ଆଗ ମୋତେ ଡ୍ରଇଂ ପାର୍ଟିସିପେଟ୍ କରେଇଲେ, ଫେରେ ଡ୍ରଇଂର ସବୁ ମେଟେରିଆଲ୍ ଆଣିକି ଦେଲେ କି କରିବାକୁ। ତ ଆଗକୁ ତମେ ବର୍ତ୍ତମାନ ଯେଉଁ ଆମର ଷ୍ଟେଟ୍ ଲେଭେଲରେ କରୁଛ, ତ ଧୀରେ ଧୀରେ ତାକୁ ରାଜ୍ୟସ୍ତରୀୟକୁ, ବିଶ୍ୱସ୍ତରୀୟକୁ, ଏସବୁ ଜାଗାକୁ ଯିବା ପାଇଁକା ଇଚ୍ଛା ଅଛି? ହଁ, ଇଚ୍ଛା ଅଛି। ତ ଦେଖିପାରୁଥିଲେ ଏହି ପ୍ରକାରର ପ୍ରତିକ୍ରିୟା ଥିଲା। ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲୁ ଅନିଶଙ୍କର। ଆମ ସହିତ ବର୍ତ୍ତମାନ ଅଛି ଅନିଶଙ୍କର ବାପା ଅଛନ୍ତି, ତାଙ୍କ ସହିତ କଥା ହେବା, ସିଏ ତାଙ୍କୁ କେମିତି ଇନ୍ସପାୟାର କରିଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ MPTVରୁ ସ୍ୱାଗତ କରୁଛୁ। ସେ ଯେତେବେଳେ ଛୋଟ ଥିଲା ତାର ଡ୍ରଇଂ ପ୍ରତି ବହୁତ ଆଗ୍ରହ ଥିଲା। ପ୍ରଥମ ତାର ମାମାର ଗୋଟେ ଚିତ୍ର କରିଥିଲା, ସେଇ ଦିନଠାରୁ ମୁଁ ଦେଖିଲି ଯେ ପିଲାଟାର ବହୁତ ଆଗ୍ରହ ଅଛି। ସେଥିପାଇଁ ଆମେ ତାକୁ ମାନେ ସବୁ ଇଏରେ ମୁଁ ତାକୁ ନେଇକି ଯାଏ, ଯେଉଁଠି କମ୍ପିଟିସନ୍ ହୁଏ। ଆଉ ବହୁତ ଗୁଡ଼ାଏ ବି ସେ ଆଚିଭମେଣ୍ଟ କଲାଣି, ଆଉ ମାନେ ବହୁତ ଆହୁରି ଆଚିଭମେଣ୍ଟ ବି କରିବ। ସେଥିପାଇଁ ତାକୁ ଏନକରେଜ୍ ମୁଁ କରୁଛି। ସାର୍, ଗୋଟେ ଜିନିଷ ଆପଣ ଯେତେବେଳେ ଦେଖିଲେ ଯେ ପିଲାର ହାତରେ ଆକୃତି ଭଲ ଅଛି, ତ ଆପଣ ଗୋଟେ ଆପଣଙ୍କ ମୁଣ୍ଡରେ ଆସିଲାନି ଯେ ଗୋଟେ ଗୁରୁଙ୍କୁ ପାଖରେ ଯଦି ଆମେ ଟ୍ରେଣ୍ଡ କରେଇବା ଆଉ ଟିକେ ବେଟର ହେଇପାରିବ ବୋଲି? ହଁ, ନିଶ୍ଚୟ ହେଇପାରିବ, କିନ୍ତୁ ତଥାପି ଯେହେତୁ ମୋବାଇଲରୁ ସେ କରିପାରୁଛି ଭଲ, ତାକୁ ମୁଁ ଏନକରେଜ୍ କରୁଛି ଯେ ଆହୁରି ଶିଖ। ମୁଁ ତାପରେ ବି ଭଲ ଗୁରୁ ବି ଚେଷ୍ଟା କରୁଛି, ଦେଖିବେ ମାନେ ଇଏ କରିବା ପାଇଁ, ତାକୁ ଯିଏ ଟ୍ରେନ୍ କରିପାରିବେ।
ଆଉ ଆଗାମୀ ଦିନରେ ବି ଭଲ ଗୁରୁଙ୍କୁ ମୁଁ ଦେବି ଆଉ ନିଶ୍ଚୟ ସେ ଭଲ କରିବ ବୋଲି ମୋର ଆଶା ଅଛି। କ'ଣ କହିବେ କିଛି ସ୍ମୃତି ଏଇ କଳାକୃତିରେ କିଛି ସ୍ମୃତି ଆଙ୍କିବା କିମ୍ବା କୌଣସି ଜାଗାରେ ଡିବେଟ୍ କରିବା କିମ୍ବା କୌଣସି ଜାଗାରୁ ପୁରସ୍କୃତ ହେବା କିଛି ଗୋଟେ ସ୍ମୃତି ସେୟାର କରିବା ଆମ ଦର୍ଶକଙ୍କ ସହିତ? ହଁ, ଏବେ ଗୋପବନ୍ଧୁଙ୍କର 98ତମ ଶ୍ରାଦ୍ଧ ବାର୍ଷିକରେ ସେ ପାର୍ଟିସିପେଟ୍ କରିଥିଲା। ବ୍ଲକ ସ୍ତରୀୟ ପାଇଲା, ରାଜ୍ୟସ୍ତରୀୟ ପାଇଲା, ଜିଲ୍ଲା ସ୍ତରୀୟ ବି ପାଇଲା। ଆଉ ମୋତେ ବହୁତ ଖୁସି ଲାଗିଲା ଯେହେତୁ ସହିତ ଆମର ପୋତାପୋଖରୀ ସାହିର ବି ନାଁ ରଖିଲା। ତ ଦେଖୁଥିଲେ ଏଇ ପ୍ରକାରର ପ୍ରତିକ୍ରିୟା ଥିଲା ଅନିଶଙ୍କ ପିତାଙ୍କର। ଆମେ ବର୍ତ୍ତମାନ ଚେଷ୍ଟା କରିବା ଅନିଶଙ୍କ ମାତାଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ। ଆମ ସହିତ ବର୍ତ୍ତମାନ ଅଛନ୍ତି ଅନିଶଙ୍କ ମାତା, ଆମେ ତାଙ୍କ ସହିତ କଥା ହେବା। ମୋର ନମସ୍କାର। କହିବେ ଗୋଟେ ମାଆର ମମତା କେତେ ଦୂର ପିଲାଙ୍କ ପାଇଁ ଦରକାର? ବହୁତ ଦରକାର, କାରଣ ସିଏ ସବୁ କିଛି ମାନେ ମୋରି କଥା ଉପରେ ସେ ମାନେ ଡିପେଣ୍ଡ କରେ। ମାମା କ'ଣ କହିବେ, ମାମାର ଅକ୍ଷରେ ଅକ୍ଷର ସେ ପାଳନ କରେ। ଆଉ ସେଥିପାଇଁ କି ସେ ଆଜି ଏତିକି ମାନିଛି କଥା ମାମାର ବୋଲି ସେ ଆଜି ଏପର୍ଯ୍ୟନ୍ତ ପହଞ୍ଚିଛି। ଆଉ ସେ ଆହୁରି ଆଗକୁ ଯିବ ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦ, ମୋ ଆଶୀର୍ବାଦରୁ। ଆଉ ମୁଁ ସବୁବେଳେ ଚାହେଁ ସେ କିନ୍ତୁ ଆଗକୁ ବଢ଼ୁ। ଆଉ ଦେଖନ୍ତୁ, ସେ ଗୋଟେ ପ୍ରଭୁଙ୍କର ସେତିକି କରୁଣା ନଥିଲେ ସେ ପ୍ରଭୁଙ୍କୁ ଆଙ୍କି ପାରିବନି କି ତା ମନରେ ଭାବ ନଥିଲେ ସେଟା ସେ କରିପାରିବନି। ଦେଖନ୍ତୁ ଗୁରୁ ଶଙ୍କରାଚାର୍ଯ୍ୟଙ୍କର କରୁଛି, ଦେଖନ୍ତୁ ଭିଡ଼ିଓଟା। ସେ ଏଇଟା ତାଙ୍କ ସ୍କୁଲ ଡାଇରେକ୍ଟର ସାର୍ଙ୍କୁ ଏଇଟା ଦେଇଥିଲା। ତାକୁ କେତେ ଇଞ୍ଚରେ କହିଥିଲେ କରିକି ଦେବାକୁ, ସେଟା ସେତିକି ଇଞ୍ଚରେ ସେ ବନେଇଥିଲା। ସେଟା ତାଙ୍କୁ ସେ ଦେଇଛି। ଜଷ୍ଟ ମୁଁ ଖାଲି ଫଟୋ ଗୋଟେ ଭିଡ଼ିଓ ରଖିଛି। ଆଉ ସେ ଏତେ ସୁନ୍ଦର, ଆପଣମାନେ ଦେଖିବେ ବି ଠାକୁରଙ୍କୁ, ମହାକାଳ ଠାକୁରଙ୍କୁ କୁହନ୍ତୁ, କାଳୀ ମାଙ୍କୁ କୁହନ୍ତୁ, କାହ୍ନା ଠାକୁରଙ୍କୁ କୁହନ୍ତୁ, ଜଗନ୍ନାଥ ଆମ କୁହନ୍ତୁ, ଯାହା ଦେଖିବେ ଏତେ ସୁନ୍ଦର ସେ କରିଛି। ସେ ଦେଖିଲେ ମାନେ ଡ୍ରଇଂଟା ଦେଖିଲେ ହିଁ ଭାବ ବିହ୍ୱଳ ହେଇଯିବେ ଆପଣ, ଏତେ ଖୁସି ଲାଗିବ। କେତେ ବର୍ଷରୁ ଆପଣ ଜାଣିଲେ ଯେ ଇଏ ପିଲା ଚିତ୍ରାଙ୍କନ କରିବା ପାରୁ, ମାନେ ସେ ଶୈଳୀଟା ଅଛି ବୋଲି? ସେ ଯେତେବେଳେ କଥା କହିନଥିଲା, ତାର ଡ୍ରଇଂର ଏତେ ଇଣ୍ଟରେଷ୍ଟ ଥିଲା। ସେ ପ୍ରଥମେ ଗୋଟେ ଯେତେବେଳେ ଡ୍ରଇଂ କରିନଥିଲା, ସେ ଜଷ୍ଟ ଗୋଟେ A B ଲେଖିଥିଲା। A ରେ ହେଉଛି ଅନିଶ, B ରେ ହେଉଛି ଭାବନା, ଯେହେତୁ ମୋ ନା ମାମା ବୋଲି A B କୁ ଏମିତି ଧରିଛି, ମାନେ A ଗୁଡ଼ା ଡ୍ରଇଂ କରିକି B କରିକି ଦୁଇଟା ଏମିତି ହାତ କରିଛି ତାର। ମାନେ ସେ ଡ୍ରଇଂଟା ସେ ଡେସ୍କ୍ରାଇବ୍ କରିଛି ଯେ ମାମାକୁ ସେ କେତେ ଭଲ ପାଉଛି ବୋଲି, ସେଇଟା ଡେସ୍କ୍ରାଇବ୍ କରିଥିଲା। ସେଇ ଜିନିଷଟା ହିଁ ଦେଖିକି ମୁଁ କହିଲି, ଦେଖିଲ ଡ୍ରଇଂର ମାନେ ସେ ବୁଝିନି, କିନ୍ତୁ ଗୋଟେ A ଆଉ B ରେ ସେ ଡେସ୍କ୍ରାଇବ୍ କରିଦେଇଛି ମାମାକୁ ସେ କେତେ ଭଲ ପାଉଛି। ସେଇ ଜିନିଷଟା ହିଁ ବହୁତ ଖୁସି ଲାଗିଥିଲା ଦେଖିକି। ତାପରେ ଆସ୍ତେ ଆସ୍ତେ ସେ ଠାକୁରଙ୍କର କଲା, ମାନେ ଛୋଟ ଛୋଟ ଏତେ ଛୋଟ ଛୋଟ କରିଥିବ ଯେ ତା କ୍ଲାସ୍ରେ ପିଲାମାନେ ବି କହିବେ, ଅନିଶ ତୁ ଟିକେ ମୋ ଡ୍ରଇଂ କରିଦେ, ଅନିଶ ତୁ ଟିକେ ମୋ ଡ୍ରଇଂ କରିଦେ। ଆପଣଙ୍କର ଯେଉଁ ସବୁ ବନ୍ଧୁବାନ୍ଧବ ଅଛନ୍ତି, ଆପଣଙ୍କ ଘର ଲୋକ କୁହନ୍ତୁ କି ସାର୍ଙ୍କର ଘର ଲୋକ କୁହନ୍ତୁ, ଆପଣ ନିଜେ କୁହନ୍ତୁ, କେତେ ଗର୍ବିତ? ମାନେ ଆମ ଘର ଲୋକ ତ ସମସ୍ତେ ଗର୍ବିତ, କିନ୍ତୁ ଆମ ସାହି ପଡ଼ିଶାରେ ବି ସମସ୍ତେ ଗର୍ବିତ। ଯେତେବେଳେ ଯେକୌଣସି ଗୋଟେ ଫଟୋ ଛାଡ଼େ କି ତାର ହେଉଛି ଚ୍ୟାନେଲ୍ ନା ହେଉଛି ଅନିଶ ମହାରଣା, ଫେସବୁକ୍ରେ ଦେଇଛି, ଯେତେବେଳେ ଗୋଟେ ମୁଁ ଦେବି ଆଗରେ ମାନେ କମେଣ୍ଟ ତାର ବହୁତ ମାନେ ବ୍ଲେସିଂ କମେଣ୍ଟ ହେଉଥିବ, ଏତେ ଖୁସି ଲାଗେ। ଆଉ ସମସ୍ତେ ଯିଏ ଯୋଉଠି ଦେଖିଲେ ସବୁ ମାନେ ଖୁସି ହୁଅନ୍ତି ଯେ ନା ପିଲାଟା ଏତେ ଭଲ କରୁଛି। ତା ନାଁରେ ଆମେ ପରିଚିତ ହେଲା ବେଳକୁ ଆମେ ବହୁତ ନିଜକୁ ଗର୍ବିତ ମନେ କରୁଛୁ। ଦେଖୁଥିଲେ ଏହି ପ୍ରକାର ପ୍ରତିକ୍ରିୟା ଥିଲା ଅନିଶଙ୍କ ମମିଙ୍କର। ସେ ବହୁତ ଭାବବହୁଳ ମଧ୍ୟ ହୋଇଯାଇଥିଲେ ଅନିଶକୁ ନେଇ, ଏବଂ ସମଗ୍ର କଟକ କୁହନ୍ତୁ, ପୋତାପୋଖରୀ କୁହନ୍ତୁ, ଦିନ ଆସିବ ଓଡ଼ିଶାକୁ ମଧ୍ୟ ଗର୍ବିତ କରିବ ଅନିଶ। ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଥିଲି କଟକରୁ ରିପୋର୍ଟର ସୌମ୍ୟରଞ୍ଜନ ଦାସ, MPTV।